ଆସନ୍ତା 14 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବା ପରେ ମହାପ୍ରଭୁଙ୍କର ସେହି ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହେବ ସେଥିପାଇଁ ଏହି ବେଶ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ତରଫରୁ ସାମଗ୍ରୀ ଯୋଗାଇ ଦିଆଯାଇଛି ଏବଂ ବେଶ ପ୍ରସ୍ତୁତି ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଆମେ ଅଛୁ ବର୍ତ୍ତମାନ ରାଘବ ଦାସ ମଠରେ ଅଛୁ ଏଠାରେ ବେଶ କାରିଗରମାନେ ମହାପ୍ରଭୁଙ୍କର ହାତୀ ବେଶ ଆପାଦ ମସ୍ତକ ଯେଉଁ ବେଶ ଲାଗିବ ମହାପ୍ରଭୁଙ୍କର ଚତୁର୍ଥ ବିଗ୍ରହଙ୍କ ଶରୀରରେ ସେ ବେଶ ପାଇଁ ପ୍ରସ୍ତୁତ କାର୍ଯ୍ୟ ଜାରି ରଖିଛନ୍ତି ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ମଧ୍ୟ ବସନ୍ତ ରଣା ଯୋଡ଼ି ହେଉଛନ୍ତି ଆଜ୍ଞା ହାତୀ ବେଶ 14 ତାରିଖରେ ଅନୁଷ୍ଠିତ ହେବ କେଉଁ କେଉଁ ମଠ ତରଫରୁ ଏହାକୁ କ'ଣ କ'ଣ ବେଶ ଯୋଗାଇ ଦିଆଯାଇଥାଏ ଏବଂ ବେଶର ପ୍ରସ୍ତୁତି କେତେ ବାଟ ଗଲାଣି ଦେଖନ୍ତୁ ଆମେ ଅକ୍ଷୟ ତୃତୀୟାଠୁ ଏଇଟା ଅନୁକୂଳ କରାଯାଏ ପୂର୍ଣ୍ଣମୀରେ ଶେଷ କରାଯାଏ ଏଇ ହାତୀ ବେଶ ଏଥିରେ କଦଳୀ ପଟ ସୋଲ ଜରି କଇଁତଟା ବିଭିନ୍ନ ପ୍ରକାର ଲେସ୍ ଏଇ ଯେଉଁ ଜିନିଷରେ ଆମେ ହାତୀ ବେଶ ପ୍ରସ୍ତୁତ କରିଥାଉ ପ୍ରଥମେ ଥୋଡ଼ କାନ ଅଧର ଏବଂ ହାଣ୍ଡିଆ ତା ସହିତ ହେଉଛି ଛୋଟ ଡାଳି ବଡ଼ ଡାଳି ଛତି ଏଇସବୁ ଜିନିଷ ପଟରେ ପ୍ରଥମେ ଫ୍ରେମ୍ କରିସାରିଲା ପରେ ତାପରେ ନୂତନ କପଡ଼ା ପକାଇ ବିଭିନ୍ନ ପ୍ରକାର ଲେସ୍ରେ ଆମେ ପୁରା ସଜ୍ଜିତ କରିଥାଉ ହାତୀ ବେଶ ଯେଉଁ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ଯେହେତୁ ରଥଯାତ୍ରା ଅଛି ଗୁଣ୍ଡିଚା ଯାତ୍ରା ଅଛି ତାହା ମଧ୍ୟ ପ୍ରସ୍ତୁତ କରାଯାଏ ପ୍ରସ୍ତୁତି କେତେ ବାଟ ଗଲାଣି କାହିଁ ପ୍ରସ୍ତୁତି ବର୍ତ୍ତମାନ ଆମର ବାଉଁଶ ବେତ ଆସି ପହଞ୍ଚିକି ବର୍ତ୍ତମାନ ବାଉଁଶ କଟା ସରିଛି ଖଡ଼ିକା ତିଆରି ସରିଛି ଏବଂ ସୋଲରେ ଯାହା କାରୁକାର୍ଯ୍ୟ ରହିଛି ତାହିଁରେ ଲାଗିବା ପାଇଁ କଦମ୍ବ ଫୁଲ ହେଉ ଅମୃତଭୁଣ୍ଡି ପାନ ଏବଂ ରଙ୍ଗଣୀ ଚଉକ ତୀର ପାଖୁଡ଼ା ଏସବୁ କଟା ହୋଇକି ଚିତ୍ର ସେବାୟିତ ତା ଦେହରେ ରଙ୍ଗ ଦେଉଛନ୍ତି ଏହିସବୁ ଭଳି ଭାବେ ତିଆରି ସରିଛି ଖାଲି କାଲି ଆମର କାହିଁ ଫ୍ରେମ୍ ବନ୍ଧାଯିବ ଏବଂ ପୂର୍ଣ୍ଣମୀ ପୂର୍ବ ଦିନ ତା ଦେହରେ ଫୁଲ ଖଞ୍ଜା ହୋଇସାରିଲା ପରେ ସକାଳେ ପହଣ୍ଡି ସମୟରେ ଆମେ ଟାୟାର ନେଇକରି ମନ୍ଦିରରେ ପହଞ୍ଚିଲେ ଗୋଟେ ଗୋଟେ କରି ଦିଅଙ୍କୁ ପହଣ୍ଡି ସମୟରେ କ'ଣ କ'ଣ ବ୍ୟବହାର କରାଯାଇଥାଏ ବିଶେଷ କରି ଆମେ ମଧ୍ୟ ଦେଖୁଛୁ କଇଁଥ ଅଠା ଥୁଆ ହେଇଛି ଏବଂ ଜରି ଜମ୍ବୁରରେ ମଧ୍ୟ କରାଯାଉଛି ବିଶେଷ କରି ପ୍ରସ୍ତୁତ ପ୍ରଣାଳୀ ଏହାର କେମିତି ରହିଥାଏ ବିଶେଷ କରି ପ୍ରସ୍ତୁତି ଆଦରେ ରହିଛି କେବଳ ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗ ଲାଗିଥିବା ଯେଉଁ ଜିନିଷ ଯେତେବେଳେ ବନଙ୍ଗ ଲାଗି ସମୟରେ ଏଇ କଇଁତ ଅଟା ମଧ୍ୟ ବ୍ୟବହାର କରାଯାଏ ସେଇ କଇଁତ ଅଟା ଆମେ ଭେଷ ମଧ୍ୟ ପ୍ରସ୍ତୁତ କରୁଛୁ ଯାହା ଆମେ ପାରମ୍ପରିକ ଦେଶୀ ଜିନିଷ ବ୍ୟବହାର କରୁଛୁ କୌଣସି ବାହ୍ୟ କେମିକାଲ ଜିନିଷ ଆଦି କୌଣସି ନାହିଁ କିନ୍ତୁ ବାହ୍ୟ ଜିନିଷ କିଛି ନାହିଁ ଯାହା ପାରମ୍ପରିକ ଅନୁସାରେ ସୋଲ ରହିଛି ଦେଖନ୍ତୁ ଇଏ ଗୋଟେ ହେଉଛି କଣ୍ଠି ଯେଉଁଟା ବଜାରରେ ମିଳିବନି ଏଇ କଣ୍ଠି ହେଉଛି ଆମେ ହାତରେ ଏତେ ପଇତା ସୁଧାରେ ବାନ୍ଧିକି ଏତେ ବ୍ୟବହାର କରାଯାଏ ଯାହା ପୂର୍ବରୁ ରହିଛି ଏଇଟା କୌଣସି ମେଢ଼ କି କୌଣସି ଇଆଡ଼େ ବାହାରେ ବ୍ୟବହୃତ ବ୍ୟବହାର କରାଯାଏନି ପାରମ୍ପରିକ ସେ ଯାହା ରହିଛି ଆମେ ସେଇ ପାରମ୍ପରିକ ଅନୁସାରେ ଯାଇଛି ସୋଲ ଜରି ହେଇଛୁ ଏଥିରେ କୌଣସି କାର୍ଡବୋର୍ଡ କି କାଗଜ କୌଣସି ଦର୍ଶକ ଟିକେ ଦେଖାନ୍ତୁ ଗୋଟି ଗୋଟି କରି ଜିନିଷ ବିସ୍ତୃତ ଭାବେ ଦର୍ଶକ ମଧ୍ୟ ଦେଖିବେ ସୌଭାଗ୍ୟ ପାଇବେ ଦେଖିବାର କ'ଣ କ'ଣ ସବୁ ଏହିସବୁ ମହାପ୍ରଭୁଙ୍କଠାରେ ଲାଗିଥାଏ ଏଇଟା ଦେଖନ୍ତୁ ମହାପ୍ରଭୁଙ୍କ ଏଇଟା ଚିତା ମହାପ୍ରଭୁଙ୍କ ମସ୍ତକ ଉପରେ ଯେଉଁ ଚିତା ଲାଗିବ ସେଥିରେ ସୁନା ଚିତା ତ ମହାପ୍ରଭୁଙ୍କ ଥିବ ତା ଦେହରେ କପଡ଼ା ଘୋଡ଼ିଆ ଯାଇଥାଏ ସେଥିରେ ଖାଲି ଦେଖାଯିବା ପାଇଁକା ଏଇ ଆମେ ସୋଲରେ ଚିତା କରିଥାଉ ତା ଦେହରେ ମଧ୍ୟ ଷ୍ଟୋନ୍ ମଧ୍ୟ ଲାଗିଛି ମହାପ୍ରଭୁଙ୍କ ପଥର ମଧ୍ୟ ଲାଗିଛି ଏଇଟା ସୋଲ ଚିତା ମହାପ୍ରଭୁଙ୍କର ଏଇଟା ହେଉଛି ଦେବୀ ସୁଭଦ୍ରାଙ୍କ ଚିତା ମଧ୍ୟ ରଖାଯାଇଛି ଏବଂ ଯେ ଏଇଟା କାନ ଫୁଲ ବା କାନ ଫୁଲ କାନରେ ଲାଗିବ ଏବଂ ଏଇଟା ହାଣ୍ଡିଆ ଦ୍ୱାରା ଲାଗିବ ଏଇଭଳି ଭାବରେ ମଧ୍ୟ ଏଇଟା ପ୍ରସ୍ତୁତି କରାଯାଏ ଏଇଟା ହେଉଛି ମହାପ୍ରଭୁଙ୍କ ନାକଚଣା ସେଇଟା ଫୁଲ ନାକଚଣା ଲାଗିବ ତା ସହିତ ସୋଲରେ ମଧ୍ୟ ନାକଚଣା ଲାଗିବ ଏଇଭଳି ଭାବରେ ସବୁ ପାର୍ଟ ରଖାଯାଇଛି ଆଉ ଗୋଟେ ପାର୍ଟ ଦେଖନ୍ତୁ ଏଇଟା ହାଣ୍ଡିଆ ଦ୍ୱାରା ମହାପ୍ରଭୁଙ୍କ ସିରି ବା ଚିତା କୁହାଯାଏ ଏଇଟା ସିରି ମଧ୍ୟ କିରିଛି ଏଇଟା ହେଉଛି ସୁଭଦ୍ରାଙ୍କର କାନ ଫୁଲ ଏଇଟା ସୁଭଦ୍ରାଙ୍କ ଦ୍ୱାରା କାନ ଧର ଲାଗିବ ଏଇଟା ତଡ଼କି କୁହାଯାଏ ସୁଭଦ୍ରାଙ୍କ କାନ ଫୁଲ ତଡ଼କି ଏଇଭଳି ଭାବରେ ଜିନିଷ ଆମେ ସବୁ ପାର୍ଟ ପାଠ ତିଆରି କରିଚାଲିଛୁ ଏଇଟା ଦେଖନ୍ତୁ ଏଇଟା ହେଉଛି ଥୋଡ଼ ଏବଂ ଥୋଡ଼ ମଧ୍ୟ ଅଛି ତାପରେ ବଡ଼ ତରାସ ମଧ୍ୟ ଅଛି ଏବଂ କିଆ ଫଳି ମଧ୍ୟ ଅଛି ଏସବୁ ହାଣ୍ଡିଆ ଯାହା ସବୁ ଖଞ୍ଜାଯିବ ଏଇସବୁ ଜିନିଷ ସବୁ ବଡ଼ କଥା ହେଉଛି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଯେଉଁ ବେଶ ଯୋଗାଇଥାନ୍ତି ବାସ୍ତବରେ ଏହାର ଖର୍ଚ୍ଚ କ'ଣ ଶ୍ରୀମନ୍ଦିର ପ୍ରଶାସନ କରିଥାଏ ନା ଆପଣମାନେ କରିଥାନ୍ତି ନା ରାଘବ ଦାସ ମଠ ଆଉ ଗୋପାଳ ତୀର୍ଥ ମଠ କରିଥାନ୍ତି ରାଘବ ଦାସ ମଠ କେବଳ ହେଉଛି ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ବେଶ ଦେଇଥାଏ ଏବଂ ଟାହିଆ ମଧ୍ୟ ସମ୍ପୂର୍ଣ୍ଣ ଟାହିଆ ମଧ୍ୟ ସେ ଦେଇଥାଏ ଯାହା ବି ଖର୍ଚ୍ଚ ହୁଏ ଏଇଟା ମଠ ନିଜସ୍ୱ ହାତରେ ସେ ବହନ କରନ୍ତି ଯେହେତୁ ମଠର ସେବା ଏଇଟା ମଠ ସେଇଟା ଏକ୍ଜୁଟ ଅଫିସର ଯିଏ ଅଛନ୍ତି ସେ ପଇସା ବହନ କଟେ କେବଳ ଗୋପାଳ ତୀର୍ଥ ମଠର ଯେଉଁ ବଳଭଦ୍ର ଏବଂ ରଖାଯାଇଛି ଯେଉଁ ଆମର ସୁଦର୍ଶନଙ୍କ ଭେଷ ସେ କେବଳ ଗୋପାଳ ତୀର୍ଥ ମଠ ପାଇଁ ଗାଁ କେବଳ ମନ୍ଦିର ପ୍ରଶାସନ ତା ପାଇଁ ପଇସା ବହନ କରିଥିଲେ ଆମ ସହିତ ଆଉ ଜଣେ ବେଶ କାରିଗର ମଧ୍ୟ ଯୋଡ଼ିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ଇଏ ଗୋଟେ ଆପଣଙ୍କ ମହାପ୍ରଭୁଙ୍କର ସୌଭାଗ୍ୟ ଆପଣଙ୍କର ସୌଭାଗ୍ୟ ଗୋଟେ ବଂଶାନୁକ୍ରମିକ ସେବା ଆପଣ କରିବେ ପାଖେଇ ଆସିଲେଣି ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରଥମେ କୁହନ୍ତୁ ଆପଣ କେତେ ସୌଭାଗ୍ୟଶୀଳ ନିଜକୁ ଭାବୁଛନ୍ତି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଏବଂ ଇଏ ଆପଣଙ୍କ ପାରମ୍ପରିକ ସେବା ଶୁଣନ୍ତୁ ଏଇଟା ଆମେ ଯେତେବେଳେ ଆମ ଗୁରୁଙ୍କଠୁ ଏଇ କାମ ଯେତେବେଳେ ଶିଖିଲୁ ପ୍ରଥମେ 2000 ମସିହାରେ ସେ ସମୟରେ ଆମେ ଭାବିନଥିଲୁ ଯେ ମହାପ୍ରଭୁ ଆମକୁ ଏଇ ସୁଯୋଗ ଦେବା ବୋଲେ ତାପରେ ଆମ ଗୁରୁ ଯେହେତୁ ଏଇ ହାତୀ ବେଶ ମହାପ୍ରଭୁଙ୍କୁ ଏଇ ସମସ୍ତ ବେଶରେ ସେ କାରିଗର ଭାବରେ ଥିଲେ ସିଏ ଆମ ତାଙ୍କ ପରେ ଆମକୁ ତା ଦେହରେ ସେଇ କାମ ନିୟୋଜିତ କରାଇଲେ ଏବଂ ସେହି ସମୟ 2000 ମସିହାରୁ ଆଜି ଯାଇକି 2022 ମସିହା ପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପା ଅଶେଷ କୃପା ଏବଂ ଗୁରୁଙ୍କ କୃପା ମାଧ୍ୟମରେ ଆମେ ଏଇ ଠାକୁରଙ୍କ ଏଇ ସେବା କାର୍ଯ୍ୟରେ ନିୟୋଜିତ ହେଇକି ବର୍ତ୍ତମାନ ସମର୍ପଣ ମନୋଭାବ ତ ନିଶ୍ଚିତ ଭାବରେ ରହିଥିବ ତା ସହିତ ଶୁଦ୍ଧପୂତ ଭାବରେ ଆପଣ ଏଇ କାମ କରନ୍ତି ଆଜ୍ଞା
ନା ହେତୁ ଯେହେତୁ ଏଇଟା ଏମିତି ସେମିତି କାମ ନୁହଁ ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ଏଇଟା ଲାଗିବ ଶ୍ରୀଅଙ୍ଗରେ ଲାଗିବ ସମସ୍ତେ ରଥ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି ଏଇଟା ଏଇ ଯେଉଁ ଜିନିଷଟା ତିଆରି ହେଉଛି ସ୍ୱୟଂ ନିଜେ ମହାପ୍ରଭୁ ଶରୀର ପରିଧାନ କରିବେ ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ ତାଙ୍କ ନିୟମ କରିବାକୁ ହେଲେ ଆମକୁ ହବିଷାନ୍ନ ଭୋଜନ କରିବାକୁ ପଡ଼େ ଏବଂ ସଂକଳ୍ପ ମଧ୍ୟ ଜୀବନଯାପନ କରିବାକୁ ପଡ଼େ ଏବଂ ଯଦି ବାହାରୁ କୁଆଡ଼େ ଯାଇଛୁ ଆସିସାରିଲା ପରେ ଗୋଡ଼ ହାତ ସମସ୍ତ ପଇତା ଫଇତା ନିଜକୁ ଶୁଦ୍ଧ ପୂତା କରିସାରିଲା ପରେ ମହାପ୍ରଭୁଙ୍କ ସେବାରେ କାମ କରିବାକୁ ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ବାସ୍ତବରେ ଯେଉଁ ଆପଣ ବେଶ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଗୋଟେ ମାପ ଥାଏ କି ଆର ନା ଇଏ ଯେଉଁ ମାପ ଅଛି ଏଗୁଡ଼ା ତ ଗୁପ୍ତ ଇଏ ଆମ ଗୁରୁଙ୍କ ଠେ ଏଇଟା ଆମକୁ ପ୍ରାପ୍ତି ହେଇଛି ସେଇ ମାଧ୍ୟମ ନେଇକରି ଆମେ ସେଇ ଅନୁସାରେ କାମ ମହାପ୍ରଭୁଙ୍କର ଆଗେଇ ଚାଲୁ ଏଥିରେ ଆମର ସମସ୍ତ କାରିଗର ମିଶି ପ୍ରାୟ ସାତ ଆଠ ଜଣ କାରିଗର ଏଥିରେ ଦର୍ଜି କାରିଗର ଅଛନ୍ତି ଚିତ୍ରକାର ସେବକ ଅଛନ୍ତି ଏବଂ ସୋଲ କାରିଗର ମିଶି ଆଠ ଜଣ କାରିଗର ପ୍ରାୟ ଏଠାରେ ନିୟୋଜିତ ଅଛନ୍ତି ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆମ ସହିତ ବେଶ କାରିଗରମାନେ ଥିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ହାତୀବେଶ ପାଇଁ ଯେଉଁ ସାମଗ୍ରୀ ପ୍ରସ୍ତୁତ ହେଉଛି ଯାହାକି ଆପାଦ ମସ୍ତକ ଚତୁର୍ଦ୍ଧା ବିଗ୍ରହ ପରିଧାନ କରିବେ ନିହାତି ଭାବରେ ଅତ୍ୟନ୍ତ ନିଷ୍ଠା ଏବଂ ସମର୍ପଣ ମନୋଭାବ ନେଇ କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବେଶ କାରିଗରମାନେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହୋଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ମହାପ୍ରଭୁଙ୍କ ସେ ଦୁର୍ଲଭ ହାତୀବେଶ ହେଉ ହାତୀବେଶର ସାମଗ୍ରୀ ହେଉ ଏବଂ କାହିଆ ପ୍ରସ୍ତୁତ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ତେବେ ମୋଟାମୋଟି ଭାବରେ ଆସନ୍ତା 14 ତାରିଖରେ ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହୁଛି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭକ୍ତଙ୍କ ସହିତ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧା ବିଗ୍ରହଙ୍କର ସେ ଦୁର୍ଲଭ ହାତୀବେଶକୁ ଚର୍ମଚକ୍ଷୁରେ ଦେଖି କୃତାର୍ଥ ହେବେ ପୁରୀ ରାଘବ ଦାସ ମଠ ପରିସରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଅର୍ଗସ ନ୍ୟୁଜ୍